ତିଥି ଅଛି ସର୍ବେକୁ ଆନନ୍ଦିତ ବାର स्वल्प समय पाला अधिक बाट जीवाक पड़िबो ना टिके मन चेतना कार्यक्रम केमिति केमिति हला आपण मानकर आमर सत्य विकास परिषदर जने परिवार सदस्य पंडित रमाकांत मिश्रंकर लेखार जोड़िए धाड़ी पाठ करी मो मन पागल रे मन पागल रे धर्म आचरिलु नाही सेते दउछि रे मन मानव जन्म बेस बेस मानव जन्मर जो मूल्यवान कर्म आगे आगे धर्म पथर पथिक हेबा बेस धर्म आचरण करिबा जन्म धर्मर तत्व केते बुझिबा धर्म बुझिलु व्हाट धर्म आगे बुझि पाने आई डोंट इंग्लिश कहउछि पो नाइ मो सासु मंदिर छुआ ओले कवि कहले कोन कहिले मोर पूरा धर्म कोले आचरण मोर पूरा धर्म कोले आचरण पूरा आमरी सत्य विकास परिषदर ये वार्षिक सम्मेलन में उपस्थित होइतिबा अरण्य निमंत्रित अतिथि मंडली परिषदर सारस्वत साधक साधिका आगे आगे ओडिशार विभिन्न प्रांतर आसिथिबा कवि कवयित्री विज्ञ प्राज्ञ सज्जन मंडली आगे कवि रे बोलो साहित्य परिसर मध्य रे ए जो ओडिशार शास्त्रीय नाटक पाला हमको टिके स्वल्प समय पई स्थान मिल आगे आगे एथि पई अंतरर गभीरतम प्रदेश रु ए अनुष्ठान को अभिनव आम कंकाळ भलो ए कपाळ भलो चेतनामय पुरुष मन को कहूची रे पागला मन मन गोटे मानव जन्म लाभ करिछु बेसी बढ़िया धर्म पथर पथिक हेलु नाइ नाइ धर्म आचरण कलु नाइ ना
ଧର୍ମର ସଂଜ୍ଞା କଣ ବୁଝିଲୁ? ତାହେଲେ ପୁଅ ଧର୍ମଟା କୋଉଠି ମିଳିବ? କୋଉଠି ଆଜ୍ଞା? ଦୋକାନରେ। ସେ ଦୋକାନ କଥା କଣ ନା ଦୋକାନ କୋଉଠି? ସେ ଡେଲାଙ୍ଗା ମାର୍କେଟରେ ଅଛି। କବି କହିଲେ କଣ କହିଲେ? କହିଲେ ଅସାର ସଂସାର ଧର୍ମ ଏକା ତାର ସାର କର୍ମରେ ତାହା ମିଳଇ। ଆରେ କର୍ମରେ ତାହା ମିଳଇ, ଆରେ ଭଲା କର୍ମରେ ତାହା ମିଳଇ। ଅସାର ସଂସାର ଧର୍ମ ଏକା ସାର କର୍ମରେ ତାହା ମିଳଇ, ଆରେ କର୍ମରେ ତାହା ମିଳଇ, ଆରେ ଭଲା କର୍ମରେ ତାହା ମିଳଇ। ବୁଝି କର୍ମ କରୁଥିଲେ ଧର୍ମ ଧର୍ମ କରୁଥିଲେ ଧର୍ମ। ହେଲେ ଲାଭ ଏକା ହେବ। ସାର ସଂସାରରେ ବେଶ ଆପଣ ମାନଙ୍କର କର୍ମ ହଉଛି ଏକମାତ୍ର ସାର, ଧର୍ମ ହଉଛି ଏକମାତ୍ର ସାର, ଯାହା ମନୁଷ୍ୟ ଉପଯୁକ୍ତ ଧର୍ମ ଆଚରଣ କଲେ ପରପୁରରେ ତ୍ରାହି ମିଳିବ। ଆଜ୍ଞା ଆଜ୍ଞା ପରପୁରରେ ତା ଆରେ ଏଇଟା ହେଲା ମରପୁର। ଏଇଟା ପରପୁର। ମରପୁର କୋଉଠି କିଏ ଦେଖିଛି? ନାଇଁ। ନା ଇଏ ଜୀବାତ୍ମା ଇଏ ଶରୀରକୁ ତ୍ୟାଗ କଲେ ଆଜ୍ଞା ପରଲୋକର ମାର୍ଗ। ମାର୍ଗ ଆଉ କଣ ଇଏ ମରପୁରରେ ଯାହା କର୍ମ କରିଥିବେ ବେଶ ସେ କର୍ମ ତମକୁ ଯେତିକି ଧର୍ମ ଦେଇଥିବ ତାର ପାପ ପୁଣ୍ୟର ହିସାବ ସେଇଠି। ସେଇଠି ହିସାବ କରାଯିବ। ମନୁଷ୍ୟ କାହିଁକି ଆସିଛି? କାହିଁକି ଆଜ୍ଞା? ଅନେକ ଜନ୍ମର ପୁଣ୍ୟ ଫଳ ହେଉଛି ମାନବ ଜନ୍ମ। ଆପଣ ମାନଙ୍କର ପରମଶାସ୍ତ୍ର ଭାଗବତ କଣ କହିଲେ? ଇଏ ଅନେକ ଜନ୍ମ ଅନେକ ଜନ୍ମର ପୁଣ୍ୟ ଫଳ ହେଉଛି ମନୁଷ୍ୟ। ମନୁଷ୍ୟ ଏଟା କିଛି ନୂଆ କଥା ନୁହେଁ ଆଜ୍ଞା। ନାଇଁ ନାଇଁ ଆପଣ ମାନେ ଜାଣିଛନ୍ତି, ବେଶ ପୁରାଣ ପଢିଛନ୍ତି, ଆଜ୍ଞା ଶାସ୍ତ୍ରବିତ୍ ଆପଣ ମାନେ। ଆଜ୍ଞା ଆମେ କେବଳ ଟିକେ କର୍ମ ଅନୁସାରେ ଆପଣ ମାନଙ୍କୁ ସୂଚେଇ ଦେବୁ। ଆଜ୍ଞା ଶାସ୍ତ୍ର କୁହନ୍ତି କଣ କହିଲେ? 84 ଲକ୍ଷ ଯୋନି ବେଶ ଗୋଟିଏ ଜୀବାତ୍ମା ଭ୍ରମଣ କରେ। ହେଲା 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 84 ଲକ୍ଷ ଯୋନି ଭ୍ରମଣ ପରେ ପରେ ମନୁଷ୍ୟ ଏତିକି ପୁଣ୍ୟ ଅର୍ଜନ କରିଥାଏ ଯେ ଆଜ୍ଞା କିଛି ନା କିଛି ପୁଣ୍ୟ ଫଳ ପାଇ ବେଶ ଇଏ ମାନବ ଜନ୍ମ ପାଇ। ମାନେ ଆମେ ନାସ୍ତୁ ଜନ୍ମ। ଆଜ୍ଞା ଆରେ ମାନବ କାହିଁକି ଜନ୍ମ ପାଇଲା? କାହିଁକି ଆଜ୍ଞା? କଣ ତାର କାମ? କାମ କଣ? ପୁଣି ଭାଗବତ ପାଇଲେ ହଁ ଜନ୍ମ ବୋଲେ ଇଏ ଦୁର୍ଲଭ ମନୁଷ୍ୟ ଶରୀର ମନୁଷ୍ୟ ମାନବ ଜନ୍ମ ପାଇଛି, ବେଶ ମୁକ୍ତିର ଦ୍ୱାରରେ ପହଞ୍ଚିଛି। ହଁ ସେଇ ମୁକ୍ତିର ଦ୍ୱାର ଦେଶରେ ପହଞ୍ଚି ମୁକ୍ତିର ଦ୍ୱାରରେ ପହଞ୍ଚିଛି। ହାওড়ା କୋଟି ସାରେ ସେତିକି ପୁଣ୍ୟ ଅର୍ଜନ ଆପଣ ମାନେ କଲେ, ସେତିକି ଧର୍ମ ଆପଣ ମାନେ ଅର୍ଜନ କଲେ ଆଜ୍ଞା ମାନବ ଜନ୍ମରୁ ମୁକ୍ତି ପାଇବେ। ମୁକ୍ତି ଶାସ୍ତ୍ର କୁହନ୍ତି କହିଲେ? ହେଲେ ସଂସାର ସିନ୍ଧୁ ରୂପେଣ ରୂପେଣ ମାନବ ଜଞ୍ଜାଳ ଜାଲ ରୂପେଣ ଜାଳ ରୂପେଣ ଧୀବର। ବିଶାଳ ସମୁଦ୍ର ହଉଛି ଆଜ୍ଞା ଏ ସଂସାର। ସଂସାରଟା ସମୁଦ୍ର ଏ ବିଶାଳ ସଂସାରରେ ବେଶ ସମୁଦ୍ର ରୂପକ ସଂସାରରେ ଆଜ୍ଞା ପ୍ରତ୍ୟେକ ମନୁଷ୍ୟ ଗୋଟେ ଗୋଟିଏ ମୀନ ମାଛ। ହଁ ଆମେ ସବୁ ଗୋଟେ ଗୋଟେ ମିନ ଇଏ ମୀନ ମାଛ ଦିନେ ଜାଲରେ ପଡିବ। ମାନେ ଜାଲରେ ପଡିବ। କାହା ଜାଲରେ? କାହା ଜାଲରେ ପଡିବ ଦାଦି? ନା ଜଞ୍ଜାଳ ରୂପକ ମାୟା ଜାଲରେ ପଡିବ। ଜାଳ ରୂପକ ଜାଲରେ ପଡିବ। ୟାକୁ ଧରି ନବ କିଏ? କିଏ ଧରିବ? କାଳ ରୂପକ ଧୀବର। କଥାଟା ମଥାକୁ ନେ ତେଣୁ ଇଏ ମୋର ପୁରରେ ଆମେ ଏତେ ଗୁଡ଼ିଏ ଧର୍ମ ଅର୍ଜନ କରିବା ଦରକାର। ଦରକାର ଆମକୁ ଗୋଟେ ସୁରକ୍ଷିତ ନାବରେ ପାରି ହେବାକୁ ପଡିବ। ମାନେ ଗୋଟେ ସୁରକ୍ଷିତ ନାବ ଦରକାର। ସେ ନାବଟା କଣ? ଆପଣ ମାନଙ୍କର କବି ରାଧାନାଥ ରାୟ କହିଛନ୍ତି। କଣ କହିଲେ? ଧର୍ମ ଏକ ପୋତ ଗଣିଛନ୍ତି ବିଧି
କହିଲେ ନାବ ଆଜ୍ଞା পুত্র বলে নাম ବିଧାତା ଗୋଟିଏ ଧର୍ମ ନୌକା କରିଛି ଆପଣ ମାନେ କାର୍ତ୍ତିକ ମାସରେ ଅନେକ ଧର୍ମ ଅର୍ଜନ କରନ୍ତି ପରିଶେଷରେ ତାର ଉଦାହରଣ ସ୍ୱରୂପ ଆପଣ ଗୋଟିଏ ଧର୍ମର ଡଙ୍ଗା ବସାନ୍ତୁ କାହିଁକି ନା ଏଇ ହଉଛି ସମାଜକୁ ଶିକ୍ଷା ଏବଂ ସେ ଧର୍ମ ରୂପକ ଡଙ୍ଗାରେ ଇଏ ମୋହମାୟା ସଂସାରକୁ ଧର୍ମର ମୂଲ୍ୟବୋଧ ମୂଲ୍ୟ କେତେ ଆପଣ ମାନଙ୍କର ଜଣେ କବି ଯାହାକୁ ଆଧ୍ୟାତ୍ମବାଦ କବି କୁହାଯାଏ ଓଡ଼ିଆ ଜାତୀୟ ଓଡ଼ିଆ ମାନଙ୍କର ଚକ୍ଷୁ ଖୋଲି ଦେଇଥିଲେ କବି ମଧୁସୂଦନ ରାଓ ଯାହାଙ୍କର ବର୍ଣ୍ଣବୋଧ ବହି ଆପଣ ମାନେ ପଢିଛନ୍ତି ଏବେ ବି ପିଲାମାନେ ପଢୁଛନ୍ତି ବର୍ଣ୍ଣବୋଧ ଯାହାର ଶୁଦ୍ଧି ନାହିଁ ତାର ଓଡ଼ିଆ ଭାଷା ଓଡ଼ିଆ ଭାଷା ଏମୁଣ୍ଡୁ ସେମୁଣ୍ଡୁ ହିସାବ କଲେ ସବୁ ଭୁଲ ଗୋଟେ ସୁନ୍ଦର କଥା କହିଛନ୍ତି ସତ୍ୟ ବୋଧେ ଧର୍ମ ବିଶ୍ୱପିତାଙ୍କ ଦରବାରରେ ସେଦିନ କବି ମହୋଦୟ ନିବେଦନ କରି କହିଥିଲେ ହେ ପିତା ମତେ ସତ୍ୟ ଧର୍ମ ପଥର ପଥି ମତେ ବିଭୁ ପ୍ରେମ ସ୍ରୋତରେ ସତ୍ୟ ଧର୍ମ ସହିତ ବିଭୁଙ୍କର ପ୍ରେମ ଯୋଗ ହେଇଯାଇଛି ଗୋଟେ ସୁନ୍ଦର କଥା ଏହା ସମାଜକୁ ଗୋଟିଏ ଶିକ୍ଷା ଯା ଏ ଯାବତ ଆମ ମାନଙ୍କ ବିଦ୍ୟାଳୟରେ ଆମେ ମାନେ ପାଠ ପିଲାମାନେ ପଢୁଛୁ ଧର୍ମ ବିନା ସତ୍ୟ ନାହିଁ ସତ୍ୟ ବିନା ଧର୍ମ ମଣିଷର କର୍ମ କଣ ମଣିଷ କି କର୍ମ କରିବା ଦରକାର ମୋହମାୟା ସଂସାରରେ ମଣିଷର ପ୍ରାଣବାୟୁ କେତେବେଳେ ଉଡ଼ିଯିବ ଭଗବାନଙ୍କ ପାଖରେ ଅମରର ବରଦାନ ନଥାଏ ସାଧୁ ବାବା ଅମର ବରଦାନ ଆମକୁ ଛଡେଇ ଆଣିବାକୁ ଆପଣ ମାନଙ୍କର ଉତ୍କଳ ମାଟିରେ ଜନ୍ମ କରିଥିଲେ ଯାହାକୁ ପରପୁତ୍ର କୁହାଯାଉ ଉତ୍କଳମଣି ଗୋପବନ୍ଧୁ ମାନବ ଜୀବନ ନୁହଁ କେବଳ ବର୍ଷ ମାସ ଦିନ ଦଣ୍ଡ ମଣିଷର ଜୀବନଟା ବର୍ଷ ମାସ ଦିନ ଦଣ୍ଡରେ ମପା ଯାଇ ନାହିଁ କୋଉଥିରେ ମାପିବା ତାକୁ କିଏ ମାପିବ ସେ କ୍ଷମତା କାହାର ଅଛି কর্মে জিয়ে নর কর্ম একা তার জীবন মানদণ্ড কর্মে জিয়ে এ শব্দটা আজ্ঞা দেখিবে বর্গেজরে দীর্ঘিকার দিয়া যাইছি মানে ডেঙ্গা যোটা ପାଟି କଲା ଶୁଣ ଏହା ହଉଛି ବଞ୍ଚିବା বঞ্চিবা କର୍ମରେ ବଞ୍ଚେ ଯିଏ ସେ ହଉଛି ତାର ଜୀବନର ମାନଦଣ୍ଡ ମଣିଷର କର୍ମ ତା ଜୀବନର ମାପ ତା ଜୀବନର ମାନଦଣ୍ଡ ନାଇଁ ଆପଣ ମାନଙ୍କର ଆହାର ଧର୍ମପଦ ଗୋଟିଏ 12 ବର୍ଷର ବାଳ 12 ବର୍ଷ ବୟସ 1200 ବଢେଇ ଯୋଉ କାମକୁ 12 ବର୍ଷ ଲାଗିଗଲା ତୁ ଲାଇ ପାରିଲେ ସୂର୍ଯ୍ୟଙ୍କର ପ୍ରଚଣ୍ଡ ପ୍ରତିଭା ଭଳି ଆବିର୍ଭାବ ହେଲେ ମହାନ କାର୍ଯ୍ୟକୁ ସମ୍ପାଦନ କରି ଜାତି ପାଇଁ
ଉତ୍ସର୍ଗିତ ହୋଇଗଲେ। ଜୀବନ ଦେଇଦେଲେ ବାବା। ଆପଣମାନେ ଦେଖନ୍ତୁ ବିଶ୍ୱପିତାଙ୍କ ଦରବାର ସେ ତାଙ୍କର ଅମରତ୍ୱ ବରଦାନ ଛଡ଼ାଇ ଆସିଛନ୍ତି। କର୍ମେ ଯିଏ ନର କର୍ମ ଏ ତାହାର ଜୀବନର ମାନଦଣ୍ଡ। ଏ ହେଉଛି ତା ଜୀବନର ମାନଦଣ୍ଡ। ଏ ଯାବତ ଚନ୍ଦ୍ର ଦିବାକର ଥିବା ପର୍ଯ୍ୟନ୍ତ ମାନବ ଜାତି ଥିବା ପର୍ଯ୍ୟନ୍ତ ଆପଣ ମନେ ରଖିଥିବେ। ଆପଣ ନାଁକୁ ଘୋଷୁଥିବେ। ବାଜିରାଓ 12 ବର୍ଷ ବୟସରେ ଫରାସୀ ପାଇଁ ବୁଦ୍ଧି ଶିଖେଇ ଦେଲା। ପକ୍ଷରେ ଗୁଳି ଖାଇ ଦେଶ ପାଇଁ ଜାତି ପାଇଁ ଇଏ କର୍ମ ଯଦି ତୁ କରି ନ ପାରିବୁ ତୋ ଜୀବନ ଗୋଟେ ଲୁଡୁ ପାଲି ହେଇଯିବ। ଲୁଡୁ ପାଲି ଯେମିତି ଗୋଟିଏ ଘର ଡେଇଁ ଡେଇଁ ସିଡିରେ ଚଢି ଆପଣ ଉପରକୁ ଯିବେ। ଦିନେ ସାପ ମୁହଁରେ ପଡିବେ। ପୁଣି ଆସିକି ଯୋଉ ସ୍ଥାନରୁ ଯାଇଥିଲେ ସେଇ ସ୍ଥାନ 84 ଲକ୍ଷ ଜନି ବୁଲୁଥାରେ ପୁଅ। ତେଣୁ ମଣିଷ କି କର୍ମ କରିବା ଦରକାର? ଯୋଉ କର୍ମରେ ଦେଶ ପ୍ରେମ ଅଛି, ଜାତି ପ୍ରେମ ଅଛି, ସମାଜର ମଙ୍ଗଳ ଅଛି, ଦେଶର ମଙ୍ଗଳ ଅଛି। ସେଇ କବି ମହୋଦୟ ଆପଣ ମାନଙ୍କର ଆଉ ଥରେ ଲେଖିଲେ ସତ୍ୟ ଧର୍ମ ନ୍ୟାୟ ତ୍ୟାଗ ଦାନ ବଳିଦାନ ସତ୍ୟ ଧର୍ମ ନ୍ୟାୟ ତ୍ୟାଗ ବଳିଦାନ ଏ କର୍ମରେ ମଣିଷ ଅମର ହବ। ଏ ସବୁ କର୍ମରେ ଧର୍ମ ଥାଏ ନିରନ୍ତର। কর্ম মনুষ্য যদি ন করিব মনুষ্য আজ্ঞা পশু হব। মଣିଷ ପଶୁ ଏ କର୍ମ ଗୁଡାକ ନ କଲେ ମଣିଷ ପଶୁ ଭଲ। କାହିଁକି ଭଲ? କି କହିବାର ନାହିଁ। ଖାଲି ଚୋକଡ଼ କୋଚଡ଼ ଖାଇବ। ଚଣ୍ଡାଳ ବୁଲିକିରି ଖାଇବ। ଏସବୁ କର୍ମରେ ଧର୍ମ ଅଛି। ଅଛି। ୟାକୁ ମଣିଷ ରଖିବ। ଆଜ୍ଞା ମାନବ ଅର୍ଜନ କରିବ। ପଶୁ ଅର୍ଜନ କରିବେ ପଶୁ କରିବେ ନା। ମାନବ ପଶୁ ଭିତରେ କଣ ପାର୍ଥକ୍ୟ? କଣ ରହିଲା ସବୁ ଆଜ୍ଞା ଆପଣ ମାନଙ୍କର ନୀତି ଶାସ୍ତ୍ର ଗୋଟିଏ ଶ୍ଲୋକଟିଏ ପାଠ। ଆମକୁ ବେଶୀ ସମୟ ନାହିଁ ଆଜ୍ଞା, କହିବାକୁ ଅନେକ କଥା ଅଛି। ଆହାର ନିଦ୍ରା ଭୟ ମୈଥୁନଞ୍ଚ ସାମାନ୍ୟ ମେ ତତ ପଶୁ ଭିନର ଆନନ୍ଦ ଧର୍ମ ଇତେଷାମଧିକ ବିଶେଷ ଧର୍ମେଣ ହୀନ ପଶୁ ଭୀଷ। ଆହାର ପଶୁ ଖାଆନ୍ତି, ନିଦ୍ରା ପଶୁ ଯାଆନ୍ତି, ଭୟ ପଶୁ ବାକ୍ୟ ଅଛି, ମୈଥୁନ ପଶୁ କରନ୍ତି, ମଣିଷ ବି ସବୁ କରନ୍ତି। ତାହେଲେ ଆଙ୍କ ଭିତରେ ତାଙ୍କ ଭିତରେ ତଫାତଟା କଣ? ଅଗଲା ଆଉ କଣ ରହିଲା ଦେଖିବା। ୟା ଭିତରେ ଯୋଉ କର୍ମ ଯୋଉ ଧର୍ମ ଇଏ ବାଛ ବିଚାର ମନୁଷ୍ୟ ପାଖରେ ଅଛି। ବିଚାର କରିବାର ଶକ୍ତି ଇଏ ବିଚାର କରିବାର ଶକ୍ତି ମନୁଷ୍ୟ ପାଖରେ ଅଛି। ଯୋଉ କର୍ମରେ ସମାଜରେ ମଙ୍ଗଳ ଅଛି। ଗୋଟିଏ ଛୋଟିଆ ଉଦାହରଣ ଦିଅନ୍ତୁ। ଆଜି ଆପଣ ମାନଙ୍କର ଆମରି ସତ୍ୟ ବିକାଶ ପରିଷଦ ମାସିକ ପତ୍ରିକା କରିଛନ୍ତି। ତୁମେମାନେ ଦେଖିନ, ଆମେ ତାକୁ ଦେଖିଛୁ। ଆଗାମୀ ପିଢି ଯୋଉମାନେ ଆମର ଭବିଷ୍ୟତ ବୋଲି କୁହାଯାଏ ଏମାନଙ୍କ ପାଇଁ ଗୋଟିଏ ପ୍ରମୁଖ ପତ୍ରିକା। OSIS ପରୀକ୍ଷା ଦେବା ପାଇଁ ମଧ୍ୟ ପିଲା ସଫଳ ହେବେ। ତା ଭିତରେ ଯାହା ରହିଛି ଏ ହଉଛି ତାକୁ ଯିଏ କରିଛନ୍ତି ସେ କେଡ଼େ ମହାନ, ଜାତି ପାଇଁ ଦେଶ ପାଇଁ ସେ କେତେ ଉତ୍ସର୍ଗିତ। ଦିନେ ଦେଖିବେ ଏହା ମଧ୍ୟ ବର୍ଣ୍ଣବୋଧ ପରି ଏକ ମେରୁଦଣ୍ଡ ସାଜିବ। କବି ନଥିଲେ, କବିତା ନଥିଲେ, ପାଲା କାହିଁ ବଞ୍ଚିବେ? ଛୋଟିଆ ଉଦାହରଣଟିଏ ଦେଇ ମୁଁ ଆପଣମାନଙ୍କ ଠାରୁ ବିଦାୟ ହେବି। କବି ଥିଲେ ଆଜ୍ଞା, ରୀତି ଯୁଗ କବି, ଆପଣ ମାନଙ୍କର ଭଞ୍ଜ କବି। ତାଙ୍କ ପରେ ଆଧୁନିକ ସାହିତ୍ୟର ପ୍ରବକ୍ତା କବି ରାଧାନାଥ ରାୟ। ରାଧାନାଥ ରାୟ ବାହାଦୁର ବୋଲି ତାଙ୍କୁ କୁହାଯାଏ। ବଙ୍ଗାଳୀ ଘରର ପୁଅ,
ଓଡ଼ିଆ ଭାଷା ଓଡ଼ିଆ ଜାତି ତାଙ୍କର ପ୍ରାଣ ବିନ୍ଦୁ ପାଲଟି ଗୋଟେ ସୁନ୍ଦର କଥା ଚିଲିକା କୂଳରେ ବସିଛନ୍ତି ରଚନା କରିଲେ ଗୋଟିଏ କାବ୍ୟ ଯାହାର ନାମ ହେଲା ଚିଲିକା କାବ୍ୟ ଚିଲିକାର ମରାଳ ମାଳିନୀ ଚିଲିକାର ସୌନ୍ଦର୍ଯ୍ୟ ସହିତ ଇତିହାସ ଭୂଗୋଳକୁ ସାମିଲ କରିଦେଲେ ଲେଖା ଚାଲିଛି ଲେଖା ଚାଲିଛି କୂଳରେ ବସି ଲେଖନୀ ଚାଲୁଛି କର୍ଣ୍ଣରେ ବାଜିଗଲା କଣ ବାଜିଲା ଗୋଟେ ନାଉରୀ ଗାଉଛି ଗୋଟିଏ ସୁନ୍ଦର ଗୀତ ନାହାକୁ ବାହୁଛି ସୁନ୍ଦର ଗୀତଟି ଗାଉଛି ଗୋଟିଏ ପଦ ଚମ୍ପୁ ଗାଇବି କଣ ଗାଉଛି ନାଉରୀ ସଙ୍ଗାତ ଚିଲିକା କୂଳରେ ବସି ରାଧା ନାଥ ରାୟ ଲେଖୁଥିବା ଚିଲିକା କାବ୍ୟ କବି ସୂର୍ଯ୍ୟ ବଳଦେବଙ୍କର ଇଏ ସଙ୍ଗୀତରେ ତାଙ୍କର ଲେଖନୀ ମୁନଟା ଅଟକି ଗଲା ଶବ୍ଦ ହୋଇଗଲେ କବି ରାଧା ନାଥ ରାୟ ଧନ୍ୟ ତୁମେ କବି ସୂର୍ଯ୍ୟ ତୁମର ଲେଖା ତୁମ ଭାବ ତୁମ ଶବ୍ଦ ସଂଯୋଜନା ଆଜି ତୁମକୁ ଧରା ଧାମରେ ଅମର କରିଦେ ଆଜି ତୁମେ ଅମର କବି ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ଯୋଡ଼ିଏ ଧାଡ଼ି ଲେଖିଦେଲେ ଧନ୍ୟ ରଥେ ତୁମ ଜନ୍ମ ସୁଭକ୍ଷରେ ତୁମେ ଉତ୍କଳ ମୃତ୍ୟୁଞ୍ଜୟ ତମେ ମୃତ୍ୟୁକୁ ଜିତି ଯାଇଛ ପ୍ରତ୍ୟେକ କବି ଦିନେ ନା ଦିନେ ମୃତ୍ୟୁକୁ ଜୟ କରିଛ ଯଦି କବିତା ଲେଖା କାବ୍ୟ ଲେଖା ଜାରି ରହି ମାଟି ଦେହ ଆପଣ ମାନଙ୍କର ମାଟି ଖାଇଯିବ ଆପଣଙ୍କ ଯଶ କୀର୍ତ୍ତି କି ମାଟି ନବାର କ୍ଷମତା ନାହିଁ ତୁମ ମାଟି ଦେହ ଗ୍ରାସିଛି ଶ୍ମଶାନ ମୋର ସାରସ୍ୱତ ସନ୍ଥ ସମାଜ ମୁଁ ତ ଆପଣମାନଙ୍କ ଠାରୁ ସର୍ବକନିଷ୍ଠ ଆପଣମାନେ ଜ୍ଞାନୀ ଗୁଣୀ ବିଶାରଦ ପଣ୍ଡିତ ବସିଛନ୍ତି ମୁଁ ଆପଣମାନଙ୍କୁ କି ଶିକ୍ଷା ଦେବି ଏତିକି ଜଣେ ପାଲାକାର ବାବଦରେ ଆପଣମାନଙ୍କୁ ନିବେଦନ କରିବି ହଜି ଯାଇଥିବା କବି ସୂର୍ଯ୍ୟ ବଳଦେବ ରଥଙ୍କ ପରି ଆମେ ମାନେ ପ୍ରତ୍ୟେକ କବି ଗୋଟିଏ ଗୋଟିଏ ଆଗାମୀ ଇତିହାସର ମାଇଲି ଖୁଣ୍ଟ ସାଜିବା এইভଳି কর্ম করি ଆମକୁ ଧର୍ମ ଅର୍ଜନ କରିବାକୁ ପଡ଼ିବ ଏତିକି କହି ମୁଁ ଆପଣମାନଙ୍କ ଠାରୁ ବିଦାୟ ସର୍ବେ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟା ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖମାଗ୍ ଭବେତ୍ ଶାନ୍ତି ଶାନ୍ତି ଶାନ୍ତି
बोल दिन जन संरक्षण दिन जन संरक्षण महाबाहु ये साहित्य सभा सर्वे हरिबोल हुलहुली करताली एक